ସବୁଠି ଲେଖାଯାଇଛି, ବିକାଶର ଧାରା କୁଆଡ଼େ ବୋହି ଯାଉଛି ଏତେ ଯେ କେତେ ଭାସିଯିବ ତା ଭିତରେ, କିଏ କେତେବେଳେ କୁଆଡ଼େ ଭାସିଯିବ ତା ଜାଣି ହେବ ନାହିଁ। ବିକାଶର ଧାରା ସାରା ଓଡ଼ିଶାରେ ବହୁଛି, ଏଇ କଥା କୁହାଯାଇଛି। କିନ୍ତୁ ସବୁ ସରକାର, ଲୋକଙ୍କ ସରକାର, ତା'ର ଦୁଇଟି ଆଭିମୁଖ୍ୟ ଥାଏ। ପ୍ରଥମ ଆଭିମୁଖ୍ୟଟି ହେଉଛି ଲୋକଙ୍କର ବିକାଶ କରିବା ବା ରାଜ୍ୟର ବିକାଶ ଘଟେଇବା, ଇଏ ହେଉଛି ଗୋଟିଏ ଆଭିମୁଖ୍ୟ। ଆଉ ଗୋଟିଏ ହେଉଛି ଲୋକଙ୍କୁ ସୁରକ୍ଷା ଦେବା, ନାଗରିକ ସୁରକ୍ଷା ଦେବା। ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ଅନେକ ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରତିଦିନ ଗାଁ ଗହଳିରେ ହେଉ ବା ସହରରେ ହେଉ, ପ୍ରତ୍ୟେକ ଜାଗାରେ ଘଟୁଥିବା ଏ ଯେଉଁ ହତ୍ୟାକାଣ୍ଡ, ସେ ଛୋଟ ଛୁଆକୁ ହେଉ ବା ବଡ଼ ଲୋକଙ୍କୁ ହେଉ, ଯେପରି ଭାବରେ ବିଭତ୍ସ ଭାବରେ ଘଟୁଛି ସେ ସମ୍ପର୍କରେ ପ୍ରକାଶ ପାଉଛି। ଏବଂ କେବଳ ହତ୍ୟାକାଣ୍ଡ ପ୍ରକାଶ ପାଉନାହିଁ, ଆପଣମାନେ ଲକ୍ଷ୍ୟ କରୁଛନ୍ତି, ସବୁଠାରୁ ବଡ଼ କଥା ହାଜତ ଭିତରେ ଯେଉଁଠି ନାଗରିକର ସୁରକ୍ଷା ବାହାରେ ତ ଦେବା ଦୂରେ ଥାଉ, ଇଏ ଗୋଟେ ଲୋକଙ୍କ ସରକାର, ହାଜତ ଭିତରେ ବା ପୋଲିସ ହାଜତରେ ହେଉ ବା ଜେଲ୍ ଭିତରେ ହେଉ, ଆମେ ଲକ୍ଷ୍ୟ କରୁଛେ ହାଜତ ମୃତ୍ୟୁ ଏ ସରକାର ସମୟରେ ଖୁବ୍ ବଢ଼ିଗଲାଣି। ସେସବୁକୁ ଆପଣମାନେ ସମସ୍ତେ ଲୋକଲୋଚନକୁ ଆଣୁଛନ୍ତି, ଅନେକ ଭାବରେ ଆସୁଛି, କିଛି ଭାବରେ ମଧ୍ୟ ଚପି ଯାଉଛି। ଏଇ ପାଖରେ ବାରଙ୍ଗ ଘଟଣା ଘଟିଲା, ଏ ପାଖରେ ବାଲିଅନ୍ତା ପାଖରେ ଘଟଣା ଘଟିଲା, ଆମେ ଏଇ ଯେଉଁ ହଂସପାଳ ରାସ୍ତାରେ ସେଠି ଘଟିଲା, ଆପଣ ବ୍ରହ୍ମପୁରରେ କବି ସୂର୍ଯ୍ୟନଗରରେ ଘଟିଲା, ଏପରି ଭାବରେ ଘଟିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଯେଉଁ ତଥ୍ୟ ଦେଉଛି ସେ ତଥ୍ୟକୁ ମଧ୍ୟ ଆପଣମାନେ ଯାଇକି ସେ ସରକାରଙ୍କୁ ପଚାରିବେ। ମୁଁ କହୁଛି, ପ୍ରଥମ କଥା ହେଲା ଆଙ୍କର ଏଇ 24 ମାସ 2 ବର୍ଷ ଭିତରେ ଏମାନଙ୍କର 11 ଜଣଙ୍କର ହାଜତ ମୃତ୍ୟୁ, ସେ ଜେଲ୍ ହାଜତରେ ବା ପୋଲିସ କଷ୍ଟଡ଼ିରେ ହାଜତ ମୃତ୍ୟୁ ଘଟିଛି, ଯାହାକି ରିପୋର୍ଟେଡ଼ ହେଇଛି। ଆଉ 13ଟା କେସ୍ ଅଭିଯୁକ୍ତ ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ିକ ମଧ୍ୟ ଲୋକଲୋଚନକୁ ଅଣାଯାଉନାହିଁ, ତା'ର ସିଧା ଇଏ କରାଯାଉନାହିଁ, ଅନୁସନ୍ଧାନ କରାଯାଉନାହିଁ। ସମୁଦାୟ 24 ମାସରେ 24ଟି ହାଜତ ମୃତ୍ୟୁ ଘଟିଛି। ସେ ପୋଲିସ ହାଜତରେ ବାଡ଼େଇକିରି ମାରିଛନ୍ତି କି ଜେଲ୍ ହାଜତରେ ଥିବା ଭିତରେ ସେ ଲୋକ ମୃତ୍ୟୁବରଣ କରିଛି। ଆପଣ ବାରଙ୍ଗରେ ଯେଉଁଠି ହେଲା ତାକୁ ପିଟି ପିଟିକିରି ସେ ମୁର୍ମୂର୍ଷୁ ଅବସ୍ଥାରେ ଅଛି। ଏସବୁ କଥା ଦେଖିଲା ପରେ ଆପଣ ଜାଣନ୍ତୁ, କଂଗ୍ରେସ ପାର୍ଟି ତରଫରୁ ବଡ଼ ଭାବରେ ଏ ଗୋଟେ ଚିନ୍ତାଶିବର ଚିନ୍ତା ପ୍ରକଟ କରିଛୁ। ସାରା ରାଜ୍ୟରେ ଏଇ ଯେଉଁ ଅବସ୍ଥା ଉପୁଜୁଛି, ଏଥିପାଇଁ କି କିଏ ଦାୟୀ ରହିବ ଆପଣ କୁହନ୍ତୁ। ଆପଣ ସମସ୍ତେ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଓଡ଼ିଶାର ଜନସାଧାରଣ, ଯଦି ଜଣେ ବ୍ୟକ୍ତିର ଘରେ ଜଣେ ଲୋକ ମଲା, ତାକୁ ଦେଖାଗଲା ଯେ ତାକୁ ବାଡ଼େଇକିରି ମାରି ଦିଆଯାଇଛି ଏବଂ ତା'ର ସମସ୍ତ ପୋଷ୍ଟମର୍ଟମ୍ ରିପୋର୍ଟରୁ ଦେଖାଗଲା ତାକୁ ତା'ର ଯେଉଁ ଅକାଳ ବିୟୋଗ ଘଟିଛି, ସେଥିପାଇଁକି ତାକୁ ନିର୍ମମ ଭାବରେ ପିଟାପିଟି କରାଯାଇଛି, ତାହେଲେ କାହାକୁ ଦାୟୀ କରାଯିବ? ପ୍ରଥମେ ସେ ଘରର ମାଲିକକୁ ଦାୟୀ କରାଯିବ ନା ନାହିଁ? ଘରର ମାଲିକ ଏବଂ ଘରେ ଉପସ୍ଥିତ ଥିବା ଲୋକମାନଙ୍କୁ ଅଭିଯୁକ୍ତ ତାଲିକାରେ ଦିଆଯିବ, କିନ୍ତୁ ନମ୍ବର 1 ଅଭିଯୁକ୍ତ ହେଉଛି ଘରର ମାଲିକ। ସେହି ଦୃଷ୍ଟିରୁ ବିଚାର କଲେ ପୋଲିସ କଷ୍ଟଡ଼ିରେ ମରୁଥିବା ଲୋକଙ୍କ ବା ଆପଣଙ୍କର ଜେଲ୍ କଷ୍ଟଡ଼ିରେ ମରୁଥିବା ଲୋକ ପାଇଁ ଦାୟୀ କିଏ ରହିବ? ଦାୟୀ ରହିବେ ସେଇ ପୋଲିସ ବିଭାଗର ମୁଖ୍ୟ ଏବଂ ଜେଲ୍ ବିଭାଗର ମୁଖ୍ୟ ଯିଏ, ସେ ହିଁ ଦାୟୀ ରହିବେ। ସେହି ଦୃଷ୍ଟିରୁ ବିଚାର କଲେ ଏଇମାନଙ୍କର ମୁଖ୍ୟ କିଏ? ସେ ପୋଲିସ ବିଭାଗର ମୁଖ୍ୟ କିଏ? ଜେଲ୍ ବିଭାଗର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ନିଜେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭାଗ ରହିଛି, ସେଇ ବିଭାଗରେ ଯେଉଁ ହତ୍ୟାକାଣ୍ଡ ଘଟୁଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। ମୁଁ ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କ ସାମ୍ନାରେ, ଜନସାଧାରଣ ସାମ୍ନାରେ ଯେଉଁ କଥାଟି ରଖୁଛୁ ତାହା ବିଚାର କରିବାର କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।